ଏକ ବିଶାଳ ଜଙ୍ଗଲ ମଧ୍ୟରେ ଅନେକ ପଶୁପକ୍ଷୀ ରହୁଥିଲେ। ହାତୀ, ବାଘ, ହରିଣ, ଠେକୁଆ। ଜଙ୍ଗଲଟି ବହୁତ ବଡ଼ ଏବଂ ତା ସହ ଘଞ୍ଚ ମଧ୍ୟ। ତେଣୁ ଦୂରଦୂରାନ୍ତରରୁ ପଶୁପକ୍ଷୀ ଏଠାରେ ବସବାସ କରନ୍ତି। ସେମାନେ ସବୁ ଆପଣା ଖୁସିରେ ରୁହନ୍ତି। କିନ୍ତୁ ଜଙ୍ଗଲରେ ଏକ ବଡ଼ ସମସ୍ୟା ଥିଲା। କେହି ଜଣେ ରାତିରେ ଆସି ଗଛ କାଟୁଥିଲା। ଜଙ୍ଗଲ ନଷ୍ଟ ହେଉଥିଲା। ସେଥିମଧ୍ୟରୁ କିଛି ପଶୁପକ୍ଷୀ ଗଛରେ ରହୁଥିଲେ, ଯାହାଫଳରେ ସେମାନଙ୍କର ରହିବାର ଅସୁବିଧା ହେଉଥିଲା। ରାତିରେ ଗଛ କାଟିବାର ଆୱାଜ ପଶୁପକ୍ଷୀମାନଙ୍କର ନିଦ ଉଡ଼ାଉଥିଲା। ଏମିତି ପ୍ରତ୍ୟେକ ଦିନ ଗଛ କଟା ଚାଲେ ଏବଂ ପଶୁପକ୍ଷୀ ମଧ୍ୟ ଅସୁବିଧାରେ ରୁହନ୍ତି। ଗୋଟିଏ ଦିନ ଜଙ୍ଗଲରେ ଗୋଟିଏ ସଭା ହେଲା। ସଭାରେ ଅନେକ ପଶୁପକ୍ଷୀ ଉପସ୍ଥିତ ଥିଲେ। ଜଙ୍ଗଲର ରାଜା ଥିଲେ ହାତୀ। ପ୍ରଜାମାନଙ୍କର ଏପରି ଅସୁବିଧା ଦେଖି ରାଜା ଗୋଟିଏ ସଭାର ଆୟୋଜନ କଲେ। ହାତୀ ରାଜା କହିଲେ, ଆମମାନଙ୍କୁ ଏହି ଅଜଣା ଶତ୍ରୁକୁ ଖୋଜିବାକୁ ପଡ଼ିବ, ନହେଲେ ସେ ଆମର ଜଙ୍ଗଲ ନଷ୍ଟ କରିଦେବ। ଆମେ ସବୁ ବାସହରା ହୋଇଯିବା। ରାଜାର କଥା ଶୁଣି ମୃଗ, ଠେକୁଆ ଏବଂ ହେଟାବାଘ ସେହି କାମ ପାଇଁ ଆଗେଇ ଆସିଲେ। ଠେକୁଆ, ମୃଗ ଏବଂ ହେଟାବାଘର ଏହିପରି ସାହସିକତା ଦେଖି ହାତୀ ରାଜା ବହୁତ ଖୁସି ହୋଇଗଲେ। ସେମାନଙ୍କୁ ଧନ୍ୟବାଦ ଜଣାଇଲେ। ତା ପରଦିନ ରାତିରେ ଠେକୁଆ, ମୃଗ ଏବଂ ହେଟାବାଘ ଗୋଟିଏ ବଡ଼ ଶାଳ ଗଛ ତଳେ ଲୁଚି ରହିଲେ। ଚାରିଆଡ଼େ କେବଳ ଅନ୍ଧକାର। ଝିଙ୍କାରି ପୋକର ଚିଁ ଚିଁ ଶବ୍ଦ ସହ ଜଙ୍ଗଲର ଅନ୍ଧକାର ଦୃଶ୍ୟ। ଦେଖୁ ଦେଖୁ ମଧ୍ୟରାତ୍ରି ହୋଇଗଲା। ସେହି ସମୟରେ ହଠାତ୍ ଠକ୍ ଠକ୍ ଆୱାଜ ଶୁଣାଗଲା। ତିନି ଜଣ ଯାକ ଏକଦମ ଶାନ୍ତ ହୋଇ ଏପଟେ ସେପଟେ ଚାହିଁବାକୁ ଲାଗିଲେ। ସେମାନେ ଦେଖିବାକୁ ପାଇଲେ କିଛି ଦୂରରେ ଜଣେ ମଣିଷ ଗଛ କାଟୁଛି। ଏହା ଦେଖି ତିନି ଜଣ ଯାକ ଚିନ୍ତା କଲେ। ଏମିତି ଚିନ୍ତା କରୁ କରୁ ମୃଗଟିଏ ଯାଇ ସେ ମଣିଷର ପାଦରେ କାମୁଡ଼ି ଦେଲା। ଗଛ କଟାଳିଟିଏ ବାପାଲୋ ମାଲୋ କହି ଭୟରେ ଦୌଡ଼ି ପଳାଇଲା। ତିନି ଜଣ ଯାକ ଏହା ଦେଖି ଖୁସି ହୋଇଗଲେ, ଆନନ୍ଦରେ ନାଚିଲେ। କିନ୍ତୁ ସେହି ରାତିରେ ଆଉ ଏକ ଅଜଣା ଘଟଣା ଘଟିଲା। ଗୋଟିଏ ଛୋଟ ଛୁଆ ସେହି ଜଙ୍ଗଲରେ ହଜି ଯାଇଥିଲା। କାନ୍ଦି କାନ୍ଦି ତା ମାଆକୁ ଖୋଜୁଥିଲା। ଛୋଟ ଛୁଆର କାନ୍ଦ ଶୁଣି ଠେକୁଆ ସେଠାକୁ ଯାଇ ଦେଖିଲା ଏବଂ ତୁରନ୍ତ ଯାଇ ହାତୀ ରାଜାକୁ ଖବର ଦେଲା। ହାତୀ ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ଏତେ ବଡ଼ ଜଙ୍ଗଲରେ ମଣିଷ ଛୁଆ ଆସିଲା କୋଉଠୁ? ହାତୀ ରାଜା ଆଉ ଡେରି ନ କରି ସେ ମଣିଷ ଛୁଆ ପାଖକୁ ଆସିଲେ। ମଣିଷ ଛୁଆର ଏପରି ଅବସ୍ଥା ଦେଖି ହାତୀ ରାଜାର ମନରେ ଦୟା ଆସିଲା। ସେମାନେ ସେ ଛୁଆକୁ ଧରି ଜଙ୍ଗଲର ବାହାରକୁ ନେଇଗଲେ।
ଜଙ୍ଗଲ ବାହାରେ ସେ ମଣିଷ ଛୁଆର ମା କାନ୍ଦି କାନ୍ଦି ଗୋଟିଏ ଗଛ ତଳେ ବସିଥିଲା। ହଠାତ୍ ସେହି ସମୟରେ ହାତୀ ରାଜା ମଣିଷ ଛୁଆକୁ ଧରି ତା ମା ପାଖରେ ପହଞ୍ଚିଗଲା। ଛୁଆକୁ ପାଇ ମା ବହୁତ ଖୁସି ହୋଇଗଲା। ମଣିଷ ଛୁଆର ମା ବନ୍ୟଜନ୍ତୁମାନଙ୍କୁ ହାତ ଯୋଡ଼ି କହିଲେ, ଧନ୍ୟବାଦ ହେ ଜଙ୍ଗଲ ଦେବତା। ଏହା କହି ମା ଏବଂ ଛୁଆ ସେଠାରୁ ଚାଲିଗଲେ। ଦିନ ପରେ ଦିନ ବିତି ଚାଲିଲା। ସେ ଛୁଆ ଦିନେ ବଡ଼ ହୋଇ ଅରଣ୍ୟ ସେବକ ହେଲା।